ହଁ ଜୟାଦି ହୁଁ, କ'ଣ କହୁନା? କ'ଣ କହିବି? ଆର ତ କହ। ଜୟାଦିର କାମ ଫାମ ନାହିଁ, ସେ ବଇଛି ଚୁନି, ତା ତ କଟା ହେଲା, କ'ଣ କଟା ହେଇଛି? ତା ପେଟ କଟା ହେଲା ମଦ ପିଇକିରି ଆଉ। ମଦ ପିଇକି ପେଟ କଟା ହେଇଛି? ଆଉ ମଦ ପିଇବ ନାହିଁ ସେ କହୁଛି। ଜୟାଦି ମନା କରିଛି? ମୁଁ କହିଲି ଗୋଟେ ଆଣେ କ'ଣ ପିଇ ନେବା, ନାହିଁ ଆଉ ପାନ ତ ଖାଇବିନି। ଜୟାଦି କ'ଣ କହୁନା? ଏ ଭାଇମାନଙ୍କୁ କ'ଣ କହିବି? ହଁ ଏ ଯେଉଁ ଯନ୍ତ୍ରଣା ହଁ ଯିଏ ଜାଣିଛି ସିଏ ଭୋଗିଛି। ହଁ ମଦ ଆଉ କେହି ପିଇବେନି। ମଦ ମୁଁ ତ ଅନୁରୋଧ କରୁଛି ମଦ କେହି ପିଅନି। ହଁ କାହିଁକି ନା ମଦ ଯେଉଁମାନେ ପିଇଛନ୍ତି ସେଇମାନେ ଜାଣିଛନ୍ତି ଯେ କ'ଣ ଯନ୍ତ୍ରଣା ଦିଏ। ଏବେ ଭଲ, ତାପରେ ଅତି ହେଇଗଲା ବେଳକୁ ମରିବାଟା ହିଁ ଥୟ। ମାନେ ଅତି ମଦ ପିଇଲେ ମରିବାଟା ଥୟ। କାହାର ଲିଭର କଟିଯିବ, କାହାର ଷ୍ଟୋନ୍ ହେଇଯିବ, କାହାର ଅମକ ହେଇଯିବ, ଢମକ ହେଇଯିବ। ତେଣୁ ସିଏ ଯାହା କହୁଛି ଠିକ୍, ସେ ଯାହା କହୁଛି ଠିକ୍। ସିଏ ଯାହା କହୁଛି ଠିକ୍। ଏ ଜିନିଷଟା କରିବା ସବୁଠାରୁ ଖରାପ। ମଦ ପିଇବା ନାହିଁ। ସୁସ୍ଥ ଜୀବନ, ସୁସ୍ଥ ମଣିଷ, ସୁସ୍ଥ ସମାଜ, ସବୁ ଠିକ୍ ରହିବା ଆମର ଆବଶ୍ୟକ। ଏଇ ନୂଆ ବର୍ଷକୁ ସମସ୍ତଙ୍କୁ ଅନୁରୋଧ କରିବା ଆମେ ପିଇବା ନାହିଁ ନା କିଏ ପିଇବେନି, ନା ଆଜିଠୁ ଅନୁରୋଧ କର କେହି ପିଇବେନି। ନା, ଆଜିଠାରୁ ନୂଆ ବର୍ଷ 26 ଠାରୁ ହଁ ମଦ ପିଇବା ଭାଇମାନେ ଛାଡ଼ିଦିଅ। ଜାନୁଆରୀ 26 ଠାରୁ ଆମ ନୂଆ ବର୍ଷ 26, ଜାନୁଆରୀ 26, ଡିସେମ୍ବର 26। ଏ ତ ଡିସେମ୍ବର 26। ଡିସେମ୍ବର 26 ନୁହଁ, ଜାନୁଆରୀ ଠାରୁ 2026 ମସିହା ଜାନୁଆରୀ ଠାରୁ ଜାନୁଆରୀ 1 ଠାରୁ ନୂଆ ଜୀବନ ଆରମ୍ଭ କର। କେହି ମଦ ପିଅନା। ପିଅନା, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମଦ ସବୁଠୁ ଡେଞ୍ଜର। ଡେଞ୍ଜର ଜିନିଷ। ତମେ ଯଦି ସେଇ ପଇସାରେ ଆଉ ଆମ ଛେନାପୋଡ଼ ଖାଅ, ଆମ ମୁଖ୍ୟମନ୍ତ୍ରୀକୁ କୁହନ୍ତୁ ସିଏ ମଦ କୋଉଠି କାଉଣ୍ଟର ନ ଖୋଲନ୍ତୁ। ନ ଖୋଲନ୍ତୁ। କେଉଁ 60-70ଟା ଖୋଲିବେ ବୋଲି କହୁଛନ୍ତି, ସେଇଟା ବନ୍ଦ କରନ୍ତୁ। ମଦରେ ବେଶୀ ଲାଭ ତ, ସେଇଥିପାଇଁ ପ୍ରଶାସନ ଖୋଲିକିରି ପଇସା ଭାଟେ GST ନେବ, ଆଉ ସେଥିପାଇଁ ଖୋଲିବାକୁ ବାଧ୍ୟ କରୁଛନ୍ତି। ଆଉ ଅଧିକା ପଇସା ନା ଲୋକଙ୍କୁ ମାରିବାକୁ ପ୍ଲାନ୍ କରୁଛନ୍ତି। ବନ୍ଦ କରୁନାହାନ୍ତି। ମୋହନ ମାଝିକି କୁହ ବନ୍ଦ କରିବେ। ତାଙ୍କୁ କୁହା ତ ହେଉଛି, ସେ ଆମେ ତ କହୁଛୁ ମୋହନ ମାଝି ବାବୁ, ଆପଣମାନଙ୍କୁ ଭୋଟ ଦେଲୁ ଆମେ, ବିଜେପି ସରକାର ଆସିଲା, ଆପଣମାନେ ମଦ କାଉଣ୍ଟର ବନ୍ଦ କରନ୍ତୁ ଆଗ। ଘରେ ଗାଁରେ ମଦ ବିକୁଛନ୍ତି, ସେଇଟା ବି ବନ୍ଦ କରାଯାଉ। ଛୁଆ ପିଲା ସହ ପିଲେ କେହି ବାଦ ପଡ଼ୁନାହାନ୍ତି। ସେଇଟା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ମଦ ପିଇ ଚାଲିଛନ୍ତି। ଗୋଟେ ପୁଅଟେ ହେଲା କି ଝିଅଟା ହେଲା, ତାର ଜନ୍ମ ହେଲା ମାନେ 21କୁ ମଦ, ଟୋଟାଲି ବନ୍ଦ କରିବା ଦରକାର। ବାହାଘରକୁ ମଦ, ମରିଲା ବେଳକୁ ବି ପୋଡ଼ିଆ ଗଲା ବେଳକୁ ମଦ। ଗୋଟେ ସାଙ୍ଗଟା ଆମର ଅବସ୍ଥାରେ ବସିଛନ୍ତି, ଦେଖୁନା ଆମ ଦାଦି ମଦ ପିଇକିରି କେମିତି ବସୁଛନ୍ତି। ସେ ସବୁ ନା, ମୁଁ ପରିବର୍ତ୍ତନ ହେଇଗଲା। ଆଉ ସେ ମଦ ପିଇବେନି। ତମେ ପିଉଛ କିନ୍ତୁ ମୁଁ ଛାଡ଼ି ଦେଇଛି। ମୁଁ ଛାଡ଼ିଲି, ଆମେ କ'ଣ ପିଉଛୁ? ଆଉ ଆମେ ତ ପିଇବୁନୁ। ପାନ ଖାଇବା ବି ବନ୍ଦ କରିଦେଲେ। ଶପଥ ନେଲୁ ମଦ ପିଇବୁନୁ। ମଦ ମୁଁ ତ ଏଇଠି ମାସେ ହେଲାଣି ଟୋଟାଲ ସବୁ ଛାଡ଼ି ଦେଇଛି। ଟୋଟାଲି ମଦ ପାନ ଗୁଟକା ଟୋଟାଲ ମୁଁ ଛାଡ଼ି ଟୋଟାଲି ସେ ଠିକ୍, ସେ ଛାଡ଼ିଦେବା ଦରକାର। ଆଉ ନୂଆ ବର୍ଷକୁ ଆମେ ବି ଶପଥ ନେଉଛୁ, କେହି ମଦ ପିଇବେ ନାହିଁ। ଆଉ ବି ସମସ୍ତଙ୍କ ପାଇଁ ଆସିବ ନିଶ୍ଚିନ୍ତ, କିନ୍ତୁ କାହିଁକି ହଇରାଣ ହେଇକିରି ମରିବ? ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କ'ଣ କୁହ ଭାଇ? ମଦ ଛାଡ଼ିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ମଦ ଛାଡ଼ନ୍ତୁ ନିଶ୍ଚିନ୍ତ। ମଦ ଛାଡ଼ିଲେ କେବଳ ମଦ ନୁହଁ, ଆଉ ପାନ ବି ବହୁତ ଡେଞ୍ଜର। ପାନ ବି ଛାଡ଼ିବାକୁ ପଡ଼ିବ। ହଁ, ଚାଲୁ ପ୍ରତି ସବୁ ଯାକ ଡୁପ୍ଲିକେଟ। ଖଇନି ଗୁଟକା ହଁ, ସବୁ ଛାଡ଼। ନିଶା ଦ୍ରବ୍ୟ ଛାଡ଼। ଯେତେ ନିଶା ଦ୍ରବ୍ୟ ସବୁ ଛାଡ଼ନ୍ତୁ। ପୁରା ଶପଥ ନେଇଅ ଯେ ଆମେ ଆଉ ନିଶା କରିବା ନାହିଁ। ନିବାରଣ କାରଣ ହେଇଯିବ, ନିଶା ନିବାରଣ ହେବ। ଆଉ ନିଶା ନିବାରଣ କେନ୍ଦ୍ର ରହୁଛି, ସେମାନେ ଯାଇକି ଯିଏ ନ ଛାଡ଼ି ପାରୁଛନ୍ତି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୁଅନ୍ତୁ। ନାଇଁ, ଆମର ସବୁଠାରୁ ମାନେ ନିଶା ଦ୍ରବ୍ୟକୁ ବର୍ଜନ କରାଯାଉ। 2026 ଜାନୁଆରୀ 1 ସେଇ ଦିନଠାରୁ ସମସ୍ତେ ନିଶା ମୁକ୍ତ ଆମ ଓଡ଼ିଶା ହେଇଗଲା। ନିଶା ମୁକ୍ତ ଓଡ଼ିଶା ହେବ। ଆଉ କାଉଣ୍ଟର ଆଉ ବେଶୀ ନ ଖୋଲୁ। ଗାଁରେ ଯେଉଁ ମଦ ସବୁ ବିକା ହେଉଛି, ସେଗୁଡ଼ା ସବୁ ରେଡ୍ ହଉ, ବନ୍ଦ ହଉ, ରେଡ୍ କରାଯାଉ। ଆମେ ଏଠି ଅନୁରୋଧ ମୁଖ୍ୟମନ୍ତ୍ରୀ କୁହାଯାଉଛି। ମୁଖ୍ୟମନ୍ତ୍ରୀ ମେନ୍ ଜିନିଷ ପ୍ରଡକ୍ଟଟା ବାହାର କରିବା ଦ୍ୱାରା ସମସ୍ତେ ପିଉଛନ୍ତି ନା, ସେଇଟା ବନ୍ଦ କରୁନି କାହିଁ? ପାଖରେ ମିଳିଲେ ଲୋକ ମଦ ପିଇବେ। ଆଉ କ'ଣ? ସେ ନିଜେ କି ପିଉଛନ୍ତି, ସିଏ କେମିତି ତାଙ୍କ ପରିବାର ପିଉଛନ୍ତି? ତାହେଲେ ମୋହନ ମାଝିକି ଅନୁରୋଧ କରାଯାଉଛି। ନିଶ୍ଚିନ୍ତ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ମୋହନ ମାଝି ବାବୁ, ଆପଣ କାଉଣ୍ଟର ଯେଉଁ 50-60 ବାହାର ଖୋଲି ବାହାରୁଛନ୍ତି ତାକୁ ବନ୍ଦ କରନ୍ତୁ। ଯେତିକି ଅଛି ଗାଁ ଗହଳିରେ ତାକୁ ବି ବନ୍ଦ କରନ୍ତୁ। ଗାଁ ଗହଳିରେ ଯେଉଁ ଚୋରା ମଦ ବିକ୍ରି ହେଉଛି, ସେଇଟା ଅଧିକା କ୍ଷୟ କରୁଛି। ଗାଁ ଗହଳିରେ ଯେଉଁ ଚୋରା ମଦ ବିକୁଛନ୍ତି, ସେଇଟା ଅଧିକ କ୍ଷତି କରୁଛି ସମାଜ ପାଇଁ। ଛୋଟ ପିଲାମାନେ ବି ପିଇବା ଆରମ୍ଭ କରିଦେଲେ। ନିଶ୍ଚିନ୍ତ ତାଙ୍କ ବାପା ମାଆଙ୍କୁ ନୁଚାଇକି ସେମାନେ ପିଉଛନ୍ତି। ହଁ,
ଯେଉଁଥିପାଇଁ ଆଜି ଅସୁବିଧା ପଡ଼ିଲା ବେଳକୁ କେହି ତା ପିଠିରେ ପଡ଼ିବାକୁ ନାହାନ୍ତି। ନା ଗୋଟେ ସାଧାରଣ ଲୋକଟାଇ ମୂଲ ମଜୁରୀ ଲାଗିକିରି ଆସିବ ସେ ଘର ପାଖରେ ଯଦି ମଦ ମିଳିଲା ସେ ପିଇଦେଲେ। ଯଦି ବାଲିକୁଦାରେ ହେବ କି ଜଗତସିଂହପୁର ଆମ ଘରଠୁ 30 କିଲୋମିଟର ହେବ କିଏ ଯିବେ କି ମଦ କାହିଁକି ପିଇବାକୁ? ପିଇବାକୁ ଯିବେ? ଯିବେନି। ନା ଆଉ ସେଥିପାଇଁ ଗାଁ ଗହଳିରେ ଯେଉଁ ମଦ ବେପାରଟା ଚୋରାରେ ହେଉଛି ସେଇଟା ହେଉଛି ଅଧିକା କ୍ଷତି କରୁଛି। ବନ୍ଦ କରନ୍ତୁ ସେଗୁଡ଼ା। ସେଇଟା ବନ୍ଦ କରିବା ନିହାତି ଆବଶ୍ୟକ। ଆଉ ମୋହନ ବାବୁ ସରକାର ଏଗୁଡ଼ା ନ ଖୋଲି ଏ ଗାଁ ଗହଳିରେ ଆଗ ବନ୍ଦ କରନ୍ତୁ ଏବଂ ଆମ ଓଡ଼ିଶାରୁ ମଦ ନିବାରଣ ଶୋଭାଯାତ୍ରା ଆମେ ବି ଆରମ୍ଭ କରିବୁ ଜାନୁଆରୀ 1ଠୁ। ଆପଣ ସାମିଲ ହେବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଭାରତ ଆଉ ଜୟ ମୋହନ ମାଝୀ। ଏ ଆମର ଏ କଥାକୁ ଯେମିତି ଆପଣ ପାଖକୁ ଯାଉ, ଆପଣ ଯେମିତି ଗାଁ ଗହଳିରେ ଆଗ ମଦ ବନ୍ଦ କରନ୍ତୁ। ରହୁଛି।